ବାରବାଟୀ କଂଗ୍ରେସ ସଂଗଠନକୁ ମଜବୁତ ଅଛି ବୋଲି ଦୃଢ଼ତାର ସହ କହିଛନ୍ତି ନୂତନ କଟକ ନଗର କଂଗ୍ରେସ ସଭାପତି ଶାନ୍ତାୟନ ମିଶ୍ର। ନଗର ସଭାପତି ସହ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି। ସଭାପତି ଦାୟିତ୍ୱ ନେବା ପରେ ନେତା ଏବଂ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ, ଯେଉଁଠାରେ କଂଗ୍ରେସର ଟାଣୁଆ ନେତା ମାନସ ଚୌଧୁରୀଙ୍କ ସମେତ କଟକର ବହୁ ଆଗ ଧାଡ଼ିର ନେତା ଏବଂ କର୍ପୋରେଟରମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ କଂଗ୍ରେସ ବାରବାଟୀରେ ଥିଲା ଆଉ ରହିବ ବୋଲି ନଗର ସଭାପତି କହିଛନ୍ତି। ସେପରି ପ୍ରତ୍ୟେକ ୱାର୍ଡରେ ଦଳର ପୂର୍ବ ସ୍ଥିତି ବଜାୟ ରଖିଥିବା ବେଳେ ଆହୁରି ମଜବୁତ କରାଯିବ ବୋଲି କହିଛନ୍ତି ନଗର କଂଗ୍ରେସ ସଭାପତି ଶାନ୍ତାୟନ ମିଶ୍ର। ପୂର୍ବରୁ କଂଗ୍ରେସ ଦଳ ଛାଡ଼ିଥିବା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ନିଜେ ଦଳ କରିଥିବା ବେଳେ ବାରବାଟୀ କଂଗ୍ରେସ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯିଏ ଦଳ ଛାଡ଼ି ଯାଇଛି, ସେ ପଛରେ ପଶ୍ଚାତାପ କରିଛି। ଏଥିରେ କଂଗ୍ରେସ ଦଳର କେବେ ବି ଫରକ ପଡ଼ିବ ନାହିଁ, ବରଂ କଂଗ୍ରେସ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ମନରେ ରହିଛି ଆଉ ରହିବ ବୋଲି କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି। ସ୍ଥିତି ଭଲ ନାହିଁ, ଆପଣ କେମିତି ଜାଣିଲେ? କଣ ପାଇଁ ଆପଣ କହୁଛନ୍ତି? ସେ କଣ ବିଧାୟକ, ପୂର୍ବତନ ବିଧାୟକ ଆଉ କହିପାରୁଛନ୍ତି? ଆପଣ ଯାହା, ମୁଁ ଯାହା, ସିଏ ସେୟା। ମତେ ଯିଏ ପରିଚୟ ଦେଲା, ମୁଁ ଯଦି ତାକୁ ଠିକ ଟାଇମରେ ଛାଡିକି ଯିବି, ତାହେଲେ ମୋର ନେଚର କଣ, ମୋର ଆଟିଚ୍ୟୁଡ କଣ, ସେଇଥିରୁ ଜଣା ପଡିବ। ଏମିତି କେତେ ଗଲେଣି ଆଜ୍ଞା। ଯେମିତି କଂଗ୍ରେସ ଦଳ ପଡିଛି, ଆଜି ବି କଂଗ୍ରେସ ଦଳ ଅଛି। 25 ବର୍ଷର ସରକାର 25 ମାସ ହେଇନି ଗଲାଣି, ସେ ଭାଙ୍ଗିକିରି ଛାରଖାର ହେଇକି ତାଙ୍କ ଅବସ୍ଥା କଣ ଦେଖୁଛନ୍ତି। କିନ୍ତୁ 125 ବର୍ଷ ଦଳ ଅଛି, ରହିବ। ଏମିତି କେତେ ଆସିଲି, କେତେ ଗଲେଣି, କିଛି ଫରକ ପଡିବନି। କଂଗ୍ରେସ ସଂଗଠନ କଣ ହେଇଛି ନାହିଁ, ଆଜି ଆପଣ ମାନେ ଯୋଉ ବନ୍ଧୁ ମିଳନ ଦେଖିଥିବେ ଏଠି ମନ୍ଦିରରେ, ଆଜି ଡକା ହେଇଛି, ଗୋଟେ ବନ୍ଧୁ ମିଳନ ହିସାବରେ ଡକା ହେଇଛି। ଆଜି ଲୋକଙ୍କର ଗେଦରିଂ ଅଛନ୍ତି, କୋଉ ଭଳିଆ ଲୋକ ଆସିଛନ୍ତି କଣ, ସେଇଥିରୁ ଆପଣ ଜାଣିପାରିବେ ସଂଗଠନ କଟକରେ କଂଗ୍ରେସ ସଂଗଠନ ସୁଦୃଢ ଅଛି କି ଦୁର୍ବଳ ଅଛି। ସମସ୍ତେ ଆଜି ଏଠି ପହଞ୍ଚିଛନ୍ତି, ସଭାପତିଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ଯେତେବେଳେ କଂଗ୍ରେସ ଦଳ ଗୋଟେ ଏମିତି ଦଳ, ଯେତେବେଳେ ତାକୁ ହାଇକମାଣ୍ଡ ଯାହାକୁ ସଭାପତି ଭାବରେ ପୋଷ୍ଟିଂ କଲେ, ଚାହେ ସେ ବ୍ଲକ ସଭାପତି ହଉ, ଚାହେ ସେ ୱାର୍ଡ ସଭାପତି ହଉ, ତାକୁ ସମସ୍ତେ ମାନିବେ, ସମସ୍ତେ ତାଙ୍କ ସାଙ୍ଗରେ ରହିବେ। ଗୋଟେ ଭଲ ଯୁବକକୁ ଦିଆଯାଇଛି ବାରବାଟୀର ସଭାପତି ପାଇଁ। ଗୋଟେ ଯୁବକ ଆଡଭୋକେଟ, ଏଜୁକେଟେଡ ଆଡଭୋକେଟ ଜଣେ ଯୁବପିଢିକି ଦିଆଯାଇଛି। ସମ୍ପୂର୍ଣ୍ଣ ସହଯୋଗ ତାଙ୍କୁ କରାଯିବ। ଯାହା ସଂଗଠନ ଥିଲା, ତାଠୁ ବହୁତ ଅଧିକା ଭଲ ସଂଗଠନ ହବ, ଏତେ କିଛି ସନ୍ଦେହ ନାହିଁ। ନବନିଯୁକ୍ତ ସଭାପତି, କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଆଜିର କାର୍ଯ୍ୟକ୍ରମ କିଛି ନାହିଁ। ମୁଁ ନଗର ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ଯେତେବେଳେ ମୋତେ ମନୋନୀତ କରାଗଲା, ତାପରେ ମୁଁ ଗୋଟେ ଚିନ୍ତା କରିଥିଲି ଯେ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଠାକୁରଙ୍କର ଆଶୀର୍ବାଦ ନେଇ ଆଗକୁ କଂଗ୍ରେସର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କେମିତି କରାଯିବ, ସେ ବାବଦରେ ଆଜି ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଏଠି ଡାକିଛି। ଭାବର ଟିକେ ଆଦାନ ପ୍ରଦାନ ହବ। ମୁଁ ଜାଣିଛି କଟକର ଭୌଗୋଳିକ ସ୍ଥିତି, କଟକର ସାଇକୋଲୋଜି, କଟକ ଲୋକଙ୍କର ସେଣ୍ଟିମେଣ୍ଟ ବିଷୟରେ ଭଲ ଭାବରେ ଅବଗତ। ଆଗକୁ ଯୋଉ ଜିନିଷଟା ଭଲ କରାଯାଇ ପାରିବ, ମୁଁ ସେଇ ଜିନିଷରେ ଚିନ୍ତା କରିବି ଏବଂ ଆଗକୁ କିଭଳି ଭାବେ କ୍ରିୟାଶୀଳ କଂଗ୍ରେସ କରିହେବ, ସେ ବାବଦରେ ଚିନ୍ତା କରିବି। ସେ ବାଧା ତ କିଛି ନାହିଁ। ବାଧା ଆପଣଙ୍କର ଯେତେବେଳେ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ଯଦି ଆପଣ ପଜିଟିଭ ୱେରେ କାର୍ଯ୍ୟକ୍ରମ କରିବେ, ବାଧା କିଛି ନାହିଁ। ଯଦି ନେଗେଟିଭ ୱେରେ କାର୍ଯ୍ୟକ୍ରମ କରିବେ, ବହୁ ବାଧା ଆସିବ। ମୋ ସାଙ୍ଗରେ ଦଳର ବହୁତ ଲୋକ ଆଗାମୀ ଦିନରେ କଂଗ୍ରେସକୁ ଆସିବାର ଯୋଜନା ଚାଲିଛି। ଯୋଜନା ବୋଧେ ଆପଣ ଆଜି ବି ପିସିସିରେ କିଛି ଲୋକ କଂଗ୍ରେସରେ ଯୋଗଦାନ ଦଉଛନ୍ତି। ଆମେ ଦଳ ତରଫରୁ ନଗର କଂଗ୍ରେସ ସଭାପତି ହିସାବରେ ମୁଁ ମଧ୍ୟ ବ୍ୟକ୍ତିଗତ ଉଦ୍ୟମ କରିବି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।